ମୁଁ ଆଜି ଟମାଟୋରେ ଦୁଇଟା ନୂଆ ପ୍ରକାର ଚଟପଟା ରେସିପି ବନେଇବି ଆପଣ ଏହି ଟମାଟୋର ରେସିପିକୁ ମାତ୍ର ଦଶ ମିନିଟ୍ ଭିତରେ ପ୍ରସ୍ତୁତ କରି ପଖାଳ ଭାତ ଗରମ ଭାତ ରୁଟି କି ପରଟା ସହିତ ଖାଇପାରିବେ ଯଦି ଆପଣଙ୍କୁ କିଛି ଖାଇବା ପାଇଁ ଭଲ ଲାଗୁନି ତାହେଲେ ଟମାଟୋକୁ ଏମିତି ଥରେ ପ୍ରସ୍ତୁତ କରନ୍ତୁ ଦେଖିବେ ଆପଣଙ୍କ ପାର୍ଟିର ସ୍ୱାଦ ବଦଳିଯିବ ନମସ୍କାର ଟ୍ୱିଙ୍କଲ କିଚେନକୁ ଆପଣମାନଙ୍କୁ ସ୍ୱାଗତ ଟମାଟୋର ପ୍ରଥମ ରେସିପି ପାଇଁ ମୁଁ ଏଠି ଚାରିଟା ମିଡ଼ିୟମ୍ ସାଇଜ୍ ଟମାଟୋ ନେଇଛି ମୁଁ ଏଠି ପାଚିଲା ନାଲି ଆଉ ଦେଶୀ ଟମାଟୋ ନେଇଛି ଆପଣ ଏଇ ରେସିପି ପାଇଁ ଟିକେ ଦେଶୀ ଟମାଟୋ ନେବେ ଏହାଦ୍ୱାରା ଏ ରେସିପିର ଟେଷ୍ଟ ବହୁତ ଭଲ ଲାଗିବ ମୁଁ ଏଠି ଟମାଟୋକୁ ଭଲ ଭାବେ ଧୋଇକି ନେଇଯାଇଛି ଏବେ ଆମେ ଟମାଟୋକୁ କାଟିବା ପ୍ରଥମେ ଟମାଟୋର ଉପରପଟ ମୁଣ୍ଡକୁ କାଟିକି ବାହାର କରିଦେବା ତାପରେ ଟମାଟୋକୁ ଏମିତି ମଝିରୁ ଦ୍ୱିଖଣ୍ଡ କରି କାଟିକି ନେଇଯିବା ଟମାଟୋର କ୍ୱାଣ୍ଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ ମୁଁ ଏଠି ସବୁ ଟମାଟୋକୁ କାଟିକି ନେଇଯାଇଛି ମୁଁ ଏଠି ଗୋଟେ ପ୍ୟାନ୍ରେ ଅଳ୍ପ କିଛି ସୋରିଷ ତେଲ ଦେଇ ଗରମ ହେବାକୁ ରଖିଛି ସୋରିଷ ତେଲ ଜାଗାରେ ଆପଣ ରିଫାଇନ୍ ଅଏଲ୍ ନେଇପାରିବେ କିନ୍ତୁ ସୋରିଷ ତେଲରେ ଏ ରେସିପିର ଟେଷ୍ଟ ବହୁତ ଭଲ ଆସିଥାଏ ତେଲ ଭଲ ଭାବେ ଗରମ ହୋଇଗଲା ପରେ ଆମେ ଯେଉଁ କାଟିକି ଟମାଟୋ ରଖିଥିଲେ ଟମାଟୋକୁ ଗୋଟେ ଗୋଟେ କରି ପ୍ୟାନ୍ରେ ଦେଇଦେବା ଟମାଟୋର ଯେଉଁପଟ ସାଇଡ଼୍ରୁ କାଟିଥିଲେ ତାକୁ ତଳପଟକୁ ରଖିବେ ତାପରେ ମୁଁ ଏଥିରେ ପାଞ୍ଚରୁ ଛଅ ପାଖୁଡ଼ା ରସୁଣ ଦେଇଛି ଆଉ ତିନିଟା କଞ୍ଚା ଲଙ୍କା ଦେଉଛି ଆପଣଙ୍କୁ ଯେତିକି ରାଗ ଦରକାର ସେ ଅନୁସାରେ କଞ୍ଚା ଲଙ୍କା ନେବେ ଟମାଟର ଗୋଟେ ପଟ ସାଇଡ଼କୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଗୋଟେରୁ ଦୁଇ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା ଯେମିତି ଟମାଟୋର ଗୋଟେ ପଟ ସାଇଡ଼ ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇ ଫ୍ରାଏ ହୋଇଯିବ ଗୋଟେରୁ ଦୁଇ ମିନିଟ୍ ପରେ ମୁଁ ଏଠି ଟମାଟୋକୁ ଲେଉଟେଇ ଦେଉଛି ଏବେ ଆମେକୁ କଭର୍ କରି ଲୋ ଫ୍ଲେମ୍ରେ ଦୁଇରୁ ତିନି ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା ଯେମିତି ଟମାଟୋ ଫିଫ୍ଟିରୁ ସିକ୍ସଟି ପରସେଣ୍ଟ ପର୍ଯ୍ୟନ୍ତ ସିଝିଯିବ ଦୁଇରୁ ତିନି ମିନିଟ୍ ପରେ ମୁଁ ଏଠି ଘୋଡ଼ଣି କାଢ଼ି ଦେଇଛି ଏବେ ଆମେ ଟମାଟୋକୁ ଆଉଥରେ ଲେଉଟେଇ ଦେବା ଆଉ ଏହାକୁ କଭର୍ କରି ଲୋ ଫ୍ଲେମ୍ରେ ଆଉ ଦୁଇରୁ ତିନି ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା ଯେମିତି ଟମାଟୋ ଭଲ ଭାବେ ସିଝିଯିବ দুই রু তিনিট পরে মি ঘোড়ি কাড়িদি এটি টমাটো ভালোভাবে সিজিযাই রসুণ আঞ্চা লঙ্কা বি এটি বড়িয়া সে ভাজি হয়ে যাই এবার আমি ইন্ডকশন বন্ধ করেদাব আমাটো রসুণ আঞ্চা লঙ্কা কু টে থা হাওয়া রকিদবা ଟମାଟୋ ଟିକିଏ ଥଣ୍ଡା ହେଲା ପରେ ମେଠି ଆକୁ ଗୋଟେ ପ୍ଲେଟ୍ରେ କାଢ଼ି ଦେଇଛି ଏବେ ଆମେ ଟମାଟୋର ଉପରଚୋପାକୁ ଏମିତି ଛଡ଼େଇଦେବା ଟମାଟୋ ଏଠି ବଢ଼ିଆସେ ସିଝିଯାଇଛି ଏହାଦ୍ୱାରା ଆର ଉପରଚୋପା ବହୁତ ଇଜିଲି ଛାଡ଼ିଯିବ তাপরে আমি এতে ভাজিকি রকি রসুণ কঞ্চা লঙ্কা কুদ্বা আবুকু ভালোভাবে চকড়িদে এটি রসুণ সিঝিযাই বহু ইজিলি চকটি হয়ে য আপনার চাইলে রসুণ কঞ্চা লঙ্কা কু টে ছেচিকিবি পকাই পেয়ে ମୁଁ ଏଠି ସବୁକୁ ଭଲ ଭାବେ ଚକଡ଼ି ଦେଇଛି ଏବେ ଆମେ ଏଥିରେ ସ୍ଵାଦ ଅନୁସାରେ ଲୁଣ ପକାଇବା ତାପରେ ମୁଁ ଏଠି ଗୋଟିଏ ମିଡ଼ିଅମ୍ ସାଇଜ୍ ପିଆଜକୁ ଛୋଟ ଛୋଟ କରି କାଟିକି ପକାଇଛି ଆଉ କିଛି ଧନିଆ ପତ୍ର ଦେଉଛି ପିଆଜ ଆଉ ଧନିଆ ପତ୍ରର କ୍ୱାଣ୍ଟି ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ ଏବେ ମୁଁ ଏଥିରେ ଗୋଟିଏ ଛୋଟ ଚାମଚ ସୋରିଷ ତେଲ ଦେଇଛି ଇଏଟି ଅପସନାଲ୍ ଅଛି ଏବେ ଆମେ ସବୁକୁ ଆଉଥରେ ଭଲ ଭାବେ ମିକ୍ସ କରିଦେବା চটপটা টমাটো চটনি এটি রেডি হয়ে যাই টমেটোর সেকেন রেসিপি বনাই পূর্ণ মু আপনার গোটে ছোট রিকয়েস্ট করুচি যদি আপনার এই টমাটো রেসিপি ভালো লাগে তাহলে লাইক করবে আপনার সাং মান স করবে যদি এপর্যন্ত মো চ্যানেল করে না সবসক্রাইব করা জমার ভুলবে না পাওয়া বেল আইকন রে অল নোটিফিকেসন ক্লিক করবেদ্বারা মো যে ভিডিও আসব আপন প্রথমে দেখিপারে যদি ফেসবুক ইনস্টাগ্রামে দেখুম তাহলে ফলো করা জমা ଟମାଟୋର ସେକେଣ୍ଡ ରେସିପି ପାଇଁ ମୁଁ ଏଠି ପାଞ୍ଚଟା ଟିକିଏ ବଡ଼ ସାଇଜ୍ର ଟମାଟୋ ନେଇଛି ଟମାଟୋର କ୍ୱାଣ୍ଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ ମୁଁ ଏଠି ଟିକିଏ ପାଚିଲା ଆଉ ନାଲି ଟମାଟୋ ନେଇଛି ଆପଣ ଏହି ରେସିପି ପାଇଁ ଟିକିଏ ପାଚିଲା ଆଉ ନାଲି ଟମାଟୋ ନେବେ ମୁଁ ଏଠି ଟମାଟୋକୁ ଭଲ ଭାବେ ଧୋଇକି ନେଇଯାଇଛି ଏବେ ଆମେ ଏଇ ଟମାଟୋକୁ କାଟିବା ଟମାଟୋକୁ ପତଲା ପତଳା ଆଉ ଲମ୍ବା ଲମ୍ବା କରି କାଟିକି ନେଇଯାଇଛି ଏହାଦ୍ୱାରା ଟମାଟୋ ଜଲ୍ଦି ସିଝିଯିବ ଆପଣ ଟମାଟୋକୁ କୌଣସି ବି ସେପ୍ର କାଟିକି ନେଇପାରିବେ ମୁଁ ଏଠି କଡ଼େଇରେ କିଛି ତେଲ ଦେଇ ଗରମ ହେବାକୁ ରଖିଥିଲି ତେଲ ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ ଗୋଟିଏ ଛୋଟ ଚାମଚ ସୋରିଷ ଦେଉଛି ଏବେ ଆମେ ସୋରିଷକୁ ଭାଜିବା ସୋରିଷ ଭଲ ଭାବେ ଭାଜି ହେଇଗଲା ପରେ ମୁଁ ଏଥିରେ କଞ୍ଚାଲଙ୍କା ଆଉ ରସୁଣ ଦେଉଛି ମୁଁ ଏଠି ଦୁଇଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ନେଇଛି ଆପଣଙ୍କୁ ଯେତିକି ରାଗ ଦରକାର ସେ ଅନୁସାରେ କଞ୍ଚା ଲଙ୍କା ନେବେ ମୁଁ ଏଠି ପାଞ୍ଚରୁ ଛଅ ପାଖୁଡ଼ା ରସୁଣକୁ ଛେଚିକି ଦେଇଛି ଆପଣ ଚାହିଁଲେ ରସୁଣକୁ ଛୋଟ ଛୋଟ କରି କାଟିକି ପକାଇ ପାରିବେ ଆପଣ ଏଥିରେ ରସୁଣର ପେଷ୍ଟ ପକାଇବେନି ରସୁଣ ଆଉ କଞ୍ଚା ଲଙ୍କାକୁ କୋଡ଼ିଏରୁ ତିରିଶ ସେକେଣ୍ଡ ପର୍ଯ୍ୟନ୍ତ ଭାଜିଲା ପରେ ମୁଁ ଏଥିରେ ପିଆଜ ଦେଇଛି ମୁଁ ଏଠି ଗୋଟିଏ ବଡ଼ ପିଆଜକୁ ଛୋଟ ଛୋଟ କରି କାଟିକି ପକାଇଛି ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ଆକୁ ଭାଜିବା ଯେମିତି ପିଆଜ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇ ଭାଜି ହୋଇଯିବ ପିଆଜ ଏଠି ଭଲ ଭାବେ ଲାଇଟ୍ ଗୋଲଡେନ୍ ବ୍ରାଉନ୍ କଲର୍ ହୋଇ ଭାଜି ହୋଇଗଲାଣି ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଆଉ ଏଥିରେ କିଛି ଗୁଣ୍ଡ ମସଲା ପକାଇବା ଗୁଣ୍ଡ ମସଲାରେ ମୁଁ ଏଠି ପକାଇଛି ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଆଉ ଲଙ୍କାଗୁଣ୍ଡ ଦେଇଛି ଆପଣଙ୍କୁ ଯେତିକି ରାଗ ଦରକାର ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ଆମେ କୋଡ଼ିଏରୁ ତିରିଶ ସେକେଣ୍ଡ ପର୍ଯ୍ୟନ୍ତ ଭାଜିବା ଆପଣ ଆକୁ ଅଧିକ ସମୟ ଭାଜିବେନି ନହେଲେ ହଳଦୀ ଗୁଣ୍ଡ ଆଉ ଲଙ୍କାଗୁଣ୍ଡ ପୋଡ଼ିଯିବ কোড়িয়ে তিরিশ সেকেন্ড পরে আমি এতেিকি রকি টমাটো দিয়ে দেবা আদুসারে লুণ পকাইবা আপনার চাইলে পছরে লুণ পকাই পেম এই লুণ পকাইবারা টমাটো জলদি সিঝিয এবার আমি সবু ভালোভাবে মিক্স করে প্রথমে আমি মিডিয়ম টু হাই ফ্লেমে দুই রু তিনিট পর্যন্ত ভাজিবা। দুই রুনি মিনিট পরে আমি কভর করে ছু সাত মিনিট পর্যন্ত লো ফ্লেমে কুক করা যেমনি টমাটো ভালোভাবে সিজিয মু এটি টমাটো পতলা পতলা করে কাটিকি নিয়েছি এদারা টমাটো জলদি সিজিয আপনার এতে বিলকুলি পা ছু সাত মিনিট পরে মো এটি গোড়ানি কেছি মুখাই দেছি টমাটো এটি বড়িয়া সে সিজি যাই ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା ଆଉ ଆକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଦୁଇରୁ ତିନି ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା ଯେମିତି ଏଇ ଟମାଟୋରେ ଯେଉଁ ପାଣି ଅଂଶ ଅଛି ସେ ଟିକେ ଡ୍ରାଏ ହେଇଯିବ ଦୁଇରୁ ତିନି ମିନିଟ୍ ପରେ ଦେଖିପାରୁଥିବେ ଏ ଟମାଟୋ ଚଟଣି ଟିକିଏ ଡ୍ରାଏ ହୋଇଯାଇଛି ଟମାଟୋ ଚଟଣି ଏମିତି ଡ୍ରାଏ ହେବା ପର୍ଯ୍ୟନ୍ତ ଆପଣ ଆକୁ କୁକ୍ କରିବେ এবে আমি গ্যাস বন্ধ করে দেওয়া এ চটপটা টমাটো চটনি এটি রেডি হয়ে যাই আপনার চাইলে আউপরে কিছু কাটিকি ধনিয়া পত্র পকাই পে যদি আপনার এই টমাটো দিটা চটপটা রেসিপি ভালো লাগি তাহলে লাইক করিবে আপনার সাং মান স করবে যদি এপর্যন্ত মো চ্যানেল সবসক্রাইব করে নাহলে সবসক্রাইব করা জমার ভুলবে না পাখি বেল আইকন রে অল নোটিফিকেসন ক্লিক করবে মো যে ভিডিও আসব আপনার প্রথমে দেখিপারে যদি ফেসবুক ইনস্টাগ্রামে দেখুমেন তাহলে ফলো করা জমার ভুলবে না থ্যাঙ্ক ইউ ফর ওয়াচিং